ଲସ୍ ଲ ଧୀରେ ଧୀରେ ମୁଁ କାଲି ସକାଳେ ଯିବି ଭକ୍ତି ପଳେଇଲା ଏବେ ଆଉ ବିକାଶର ହାତ ଛାଡ଼ିଦେଲା ଆଉ ହଁ ବା ତୋର ଭକ୍ତି ପଳେଇଲେ କ୍ୟାମେରା ଦେଖିକି ନାଇଁ ଗା ବବୁଲୁର ଫୋନ ତାକୁ କହିଲି ମେସେଜ କରିଦେ ହଁ ଭକ୍ତି ପଳେଇ ହାତ ଯୋଡ଼େଇ ଦେଲା ହଁ ମୋର ଖୁଡ଼ିକି ତ ପାଇଲି ମନ ଦେଖରେ କାଇ ବହିଛି କହ ତ ଦିଦି ଅଣ୍ଡା ଚତୁ ଦରକାର ଦି ଭଞ୍ଜା ପୋଇଛନ୍ତି ସାଇଜ ରେ ପୁରା ବା କି ଭକ୍ତି ତିନିଟାର ଖାଲି ବେଜିତ କରିବା ପାଇଁ ମୁଁ ଅଛି ଓ ଧରି ପଡ଼ୁଛି ଆଉ ଖାଇପିଇ ଆଇଛି ନା କଳା ଆଇବ ରାତିରେ ଫଟୋ ଉଠଉ ନାହିଁ ଓ ଭକ୍ତି ଧରି ପଡ଼ୁଛି ଫଟୋ ଭକ୍ତି ଧରି ପଡ଼ୁଛି ତୋର ୱେଷ୍ଟ ଇଣ୍ଡିଆ ଲୋକ ଖତମ ହାଇ ତମେ ହେଲେ କର ମୁଇଁ ଆସି ନାହିଁ ମୁଇଁ ଆସି ନାହିଁ ଦେଖ କ୍ୟାମେରା ବାଲା ନାହିଁ ଧର ଧର ବୁଲ ମୁଇଁ ହେଲେ ଆଇବା ଦରକାର ବୁଲେଇ ଦେବି ହାଏ ମୁଇଁ ଭିଡ଼ିଓ କରିଥିଲି କହୁଥିରେ ହାଏ ମୁଇଁ ଭିଡ଼ିଓ କରିଥିଲି ମୁଇଁ ଭିଡ଼ିଓ କରିଥିଲି ମୁଇଁ ଭିଡ଼ିଓ କରିଥିଲି